ଜୟ ଜଗନ୍ନାଥ। ଆଜି ଥିଲା ପଖାଳ ଦିବସ। ପଖାଳ ଦିବସ ତ ଯାହା କରିଥାନ୍ତି, ଆଜି ପାଗ ଦେଖିକି ତ ଏମିତି ଲାଗିଲା ଏଇ ପାଗରେ କ'ଣ ପଖାଳ ଖାଇବି, ଆକାଶରେ ମେଘ ଭର୍ତ୍ତି। ତଥାପି ପଖାଳ ଦିବସ ମାନେ ପଖାଳ କରିବାକୁ ପଡ଼ିବ। ତ ଚିଙ୍ଗୁଡ଼ି ଅଣା ହେଇଥିଲା, ଚୁନା ମାଛ। ଚୁନା ମାଛ ଚିଙ୍ଗୁଡ଼ି ଟିକେ ଟୁକୁଟୁକା ହେଇଥିଲା। ଆଉ ମୁଁ ଟିକେ କମଳା ଛଡ଼େଇକିରି ଖାଇ ଦେଇଥିଲି। ତ ପାଗ ଦେଖିକି ଆଉ କିଛି ଭଲ ଲାଗିଲାନି କିଛି କରିବା ପାଇଁ। ତାପରେ ଭାତ କରିକି ତାଥିରେ ପାଣି ପୁରେଇ ଦେଇଥିଲି। ଆଉ ପୁଅ ହଜବେଣ୍ଡ ମୋର ବସିକି ସେ ଖାଇଲେ। ଆଉ ମୁଁ ମୋର ଭାଜି ଦେଇଥିଲି ଆଳୁ ଆଉ ବିନ୍ସ ଆଉ ଭାତ, କାରଣ ଆଜି ଏକାଦଶୀ ଥିଲା। ତ ଆଉ ତ କିଛି ନଥିଲା କାମ, ତ ଖାଇ ଶୋଇଥିଲୁ। ସନ୍ଧ୍ୟାବେଳେ ଟିକେ ଦହିବରା କରିଥିଲି, ଭଲ ଲାଗିଲା ବୋଲି ଟିକେ ଆଜି ଦହିବରା କରିଥିଲି। ଦହିବରା ମନ ଭରିକିରି ମା' ପୁଅ ଆମେ ଖାଇଲୁ। ଖାଇଲା ପରେ ତ ଆଉ ତ କୁଆଡ଼େ ଯିବାର ନାହିଁ କି କିଛି ନାହିଁ। ଯାହା ଥିଲା ଦହି ତାକୁ ବି ପିଇଦେଲି। ମୁଁ କହିଲି ଆଉ ତ ବାହାରକୁ କୁଆଡ଼େ ଯିବାର ନାହିଁ, ଗଲା ଖାଇ ପିଇକି ଶୋଇବା କଥା ଆଉ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।